ହେଇଟି ଶୁଣୁଛ? କଣ କୁହ ମୁଁ ଶୁଣୁଛି। ଆରେ ଶୁଣୁଛ ନା ନାଇଁ ବା? ଆରେ କହିଲେ ତ ଶୁଣିବି। କଣ କହିବି? ଶୁଣିଲେ ତ କହିବି। କାନ ଖୋଲା ଅଛି, କୁହ ଶୁଣି ପାରିବି। ମଣିଷ କଣ ଆଖିରେ ଶୁଣେ? ଘର ସଉଦା ଆସିବ, ସଉଦା ସରିଗଲାଣି। ଚିଣ୍ଟୁକୁ ପଠାଇ ଦିଅ, ସନା ଦୋକାନରୁ ସଉଦା ନେଇ ଆସିବ। ମୋ ସାର୍ଟ ପକେଟରେ ପଇସା ଅଛି, ତାକୁ ଦେଇଦିଅ। ସେଇ କଥା କହୁନ, ଏତେ ଭାଉ କାଇଁ ଖାଉଛ ବା? ଚିଣ୍ଟୁ ଚିଣ୍ଟୁ ଚିଣ୍ଟୁ। ଆଜ୍ଞା ବାପା, କଣ କୁହନ୍ତୁ? ଚିଣ୍ଟୁ ଆସନଟା ଆଣିବୁ, ମୁଁ କପାଳ ଭାରତୀ କରିବି। ଆଜ୍ଞା ବାପା। ବୋଉ, ବାପା କହିଲେ ପଖାଳ ଭାତ ଦେ ଖାଇବେ ଆଉ। ଆରେ ଘରେ ସଉଦା କିଛି ନାହିଁ, ତରକାରୀ କିଛି ହେଇନି, ତ ବାପା କଣ ଖାଲି ପଖାଳ ଭାତ ଖାଇବେ? ବାପା ତ କହିଲେ ଖାଇବେ, ତୁ ଦଉନୁ। ତୁ କଣ ଏତେ କଥା ମତେ ପଚାରୁଛୁ ବା? ବାପା ନିଅ ତୁମ ପଖାଳ ଭାତ। ଆରେ ପଖାଳ ଭାତ କଣ ହବ? ତୁମେ ବା କହିଲ ପଖାଳ ଭାତ ଆଉ ଆସନଟା ନେଇକି ଆସେ, ମୁଁ ଖାଇବି। ଏ ବାଳୁଙ୍ଗଟା ଦିନକୁ ଦିନ ଦୁଷ୍ଟ ହେଇଯାଉଛି, ମାରିକୁ। ବାପା ସରି ସରି। ତମେ ମତେ କଣ ମାରୁଛ ଯେ? ତମ ମୁଣ୍ଡ ଆଉ କାମ କରୁନି ଆଉ। ଆରେ ଆସନଟା ଆଣେ, ମୁଁ କପାଳ ଭାରତୀ କରିବି କହିଲି। ବାପା ମୁଁ କଣ କରିବି? ତମେ ତ ଟିଭି ସାଉଣ୍ଡ ଜୋରେ ଦେଇ ଦେଇଥିଲ ଯେ। ବାପା ସରି ସରି ସରି। ଆରେ ପିଲାଟାକୁ ମାରିଦେବ ନା କଣ? ଦେଖ ଆସିଗଲେ ମା ଓକିଲାତି କରିବା ପାଇଁ। ବାପା ବାପା ସତ କହିଲ ମୁଁ ତମ ପୁଅଟି? କଣ ସବୁବେଳେ ଖାଲି କୁଟି ଦଉଛ ମତେ ମନ ଇଚ୍ଛା? ଆଲୋ ମୋ ଧନ, ଧନ ଗଲୁ ଘର ସଉଦା ଟିକେ ନେଇ ଆସିବୁ। ହଉ ବୋଉ, ଚିଠାଟା ଦେ, ମୁଁ ନେଇ ଆସିବି ଆଉ। ଯାହା ଲେଖା ହେଇଛି ତା ଦେଖିକି ସଉଦା ଆଣିବୁ, ନହେଲେ ଯଦି ଭୁଲ ସଉଦା ଆଣିଲୁ ପିଠିରେ କୁଅ ଖୋଳିଦେବି। ଆଜ୍ଞା ବାପା, ମୁଁ ତ ଫୁଟବଲ ଭଳିଆ ମାଡ ଖାଉଛି ଆଉ। ସ୍କୁଲ ଗଲେ ସାର୍ ବାଡଉଛନ୍ତି, ଘରେ ରହିଲେ ତମେ ବାଡଉଛ। ମୋ ଭାଗ୍ୟଟା ଖରାପ ପରା। ସାନ ଭାଇ। अरे तो बापार भाई आउ तोर भी भाई। ସରି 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 ମଉସା, ବାପା କହିଲେ ସଉଦା ଦିଅ ଆଉ। ए सौदा कौन कौन नबू कहनु? ଇଏ ଡାଲି, ଚାଉଳ, ଚିନି ଆଉ ତେଲ, ଲୁଣ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଇଏ ଦବ ଆଉ। हाउ हाउ ने ने ने। ଇଏ ମଉସା ଗରମ ମସଲା କାହିଁ? अरे गरम मसला बैग रे अछि। ଏସବୁ ତ ଥଣ୍ଡା ମସଲା। अरे नेई कि जा, ए घरु गलाळू बाटरे गरम हो जाइतिबो। ନାଇଁ ମଉସା ଗରମ ମସଲା ଦିଅ। ବାପା କହିଛନ୍ତି ଗରମ ମସଲା ମାନେ ଗରମ ମସଲା, ତମେ ଥଣ୍ଡା ମସଲା ଦିଅନି। अरे बाबू कहली परा, अरे रास्ता रु जाऊ जाऊ गरम हो जिवो। ମୁଁ ଏବେ କଣ କରିବି? ଇଏ ଥଣ୍ଡା ମସଲା ଦେଇଦେଲେ ସନା ମଉସା, ବାପା ପୁଣି ପିଠିରେ ମୋର କୁଅ ଖୋଲିଦେବେ ଆଉ ଘରକୁ ଗଲେ ଆଉ। ନାଇଁ ମୁଁ ଘରକୁ ଯାଇ ମସଲାକୁ ଗରମ କରି ରଖିଦେବି ଆଉ, ବାପା ଦେଖିଲେ କିଛି କହିବେନି ଆଉ। ନହେଲେ ପିଠିରେ କିଏ ମାଡ ଖାଇବ, ଏତେ କୁଅ ଖୋଲା ବାଗେ ମାଡ। ବାପା ତ ଖାଲି ବାଡେଇଲେ ମତେ ପୁଳେ ଆଉ। ଆରେ କଣ ପଡିଗଲା? ଇଏ ଫୁଲ କୁଆଡେ ଗଲ ବା? କଣ ପଡିଗଲା? ଆରେ ଚିଣ୍ଟୁ ତୁ ରୋଷେଇ ଘରେ କଣ କରୁଛୁ? କଣ କରୁଛୁ କି? କୁଆଡେ ଗଲା ସେ ବାଟଟା? ଇଏ ବାପା ସରି, ବାପା ବାପା ସରି। ମତେ କଣ ମାରୁଛ ଯେ? ବାପା ମୁଁ କଣ କରିବି? ଇଏ ସନା ମଉସା ତ ଥଣ୍ଡା ମସଲା ଦେଇଦେଲେ। ମୁଁ ତାକୁ ଗରମ କରୁଥିଲି, ମସଲା ପୋଡିଗଲା। ମୋର କଣ ଦୋଷ ଯେ? ତମେ ତ ଚିଠାରେ ଯାହା ଅଛି ତାକୁ ଆଣିବା ପାଇଁ କହିଲ, ନହେଲେ ପିଠିରେ କୁଅ ଖୋଳିଦବ କହୁଥିଲ। ଆଉ ସନା ମଉସା ଭୁଲ କରିବେ, ମୁଁ ମାଡ ଖାଇବି। ମୋ ବାପା ବାପା ସରି, ବାପା ମୋର ଭୁଲ ହେଇଗଲା। ଏଟା ସତରେ ଚଗଲାଟା ଆଉ। ସରି ବାପା ସରି। ଛିଙ୍କି ଛିଙ୍କି ମଣିଷ ଅବସ୍ଥା ଖରାପ ହେଇଗଲାଣି। ର ତ ଗରମ ମସଲା ଛଡଉଛି ର। ବାପା ସରି, ବାପା ଭୁଲ ହେଇଗଲା। ବାପା ସନା ମଉସା ଭୁଲ କରିବ, ମୁଁ ସବୁବେଳେ ମାଡ ଖାଇବି।
ଫୁଟବଲ ତ କରିଦେଲେଣି ଘରେ ଆଉ।